ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତର ଟେଙ୍ଗରାମାରି ୱିଥ୍ କାଟକାଟା ଗ୍ରାମର ଲୋକେ ଅଟୁ। ତେଣୁ ଆମ ଭାରତ ସରକାର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏଇ ଲକଡାଉନକୁ ଆମେ ସମର୍ଥନ କରୁଛୁ ଏବଂ ଏଇ କରୋନା ଭାଇରସ୍ କେମିତି ନ ବ୍ୟାପିବ, ତେଣୁ ଆମ ଗ୍ରାମର ମୁଖ୍ୟ ରାସ୍ତାକୁ ଆମେ ଅବରୋଧ କରିଛୁ। ଆମେ ମାନେ ଅଲଗା ଗ୍ରାମରୁ କିଛି କାହାରିକି ପ୍ରବେଶ କରିବାକୁ ଦେବୁ ନାହିଁ କିମ୍ବା ଆମ ଗ୍ରାମର ଲୋକମାନଙ୍କୁ ମଧ୍ୟ ବାହାରକୁ ପ୍ରବେଶ କରିବା ପାଇଁ, ମାନେ ବାହାରକୁ ବାହାରିବା ପାଇଁ ଆମେ ଦେବୁ ନାହିଁ। କାରଣ ଆମେ ଭାରତ ସରକାରଙ୍କର ଏଇ ନିଷ୍ପତ୍ତି ଯେ କରୋନା ଭାଇରସକୁ ରୋକିବା ଏବଂ ମାନେ ଆମ ଗାଁ, ଆମ ଗ୍ରାମକୁ ମଧ୍ୟ, ଆମ ପରିବାରକୁ ମଧ୍ୟ ମାନେ ସଚେତନ କରିବା ଏବଂ ସମସ୍ତଙ୍କୁ, ସାରା ଦେଶକୁ ସଚେତନ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଏବଂ ଆମ ଗ୍ରାମର ଯୁବଗୋଷ୍ଠୀମାନେ ମଧ୍ୟ ପ୍ରତ୍ୟେକ ଘର ଘର ଯାଇ ମାନେ ସମସ୍ତଙ୍କୁ ଜଣାଉଛନ୍ତି ଯେ କେହି ଆପଣମାନେ ବାହାରକୁ ଯିବେ ନାହିଁ କି ଯଦି ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ଆପଣମାନେ ଜଣେ ଯାଇ କୌଣସି ମାର୍କେଟିଂ, ମାନେ କୌଣସି ଔଷଧ ମେଡ଼ିସିନ ପତ୍ର ନେଇକି ଆସିବେ। ତେଣୁ ଆମେ ବହୁତ ମାନେ ଏଇ ଯେଉଁ ଲକଡାଉନ ଫଳରେ ଆମେ ବହୁତ ମାନେ ଗରିବ ଖଟିଖିଆ ମାନେ ମଜଦୁର ଲୋକ। ତେଣୁ ଆମେ ମଧ୍ୟ ମାନେ ଏଇ ଲକଡାଉନ ଆଜି 3-4 ଦିନ ହୋଇଗଲା। ତେଣୁ ଆମେ ମଧ୍ୟ କେହି କାମକୁ ଯାଇପାରୁନାହାନ୍ତୁ, ଯାଇପାରୁନୁ। ତେଣୁ ଆମେ ମଧ୍ୟ ଚଳିବା ପାଇଁ ବହୁତ କଷ୍ଟ ହେଉଛି ଏବଂ ସରକାରଙ୍କୁ ଅନୁରୋଧ, ଆମେ କେମିତି ଚଳିବା, କେମିତି ଖାଇବା କି କେମିତି ବଞ୍ଚିବା, ତା ପାଇଁ ମଧ୍ୟ ସରକାରଙ୍କ ପାଖରେ ନିବେଦନ ଯେ ସରକାର ଆମକୁ ମାନେ ଆମ ସାହାଯ୍ୟ କରନ୍ତୁ। ଏତିକି କହି ମୁଁ ମାନେ ସରକାର ପାଖରେ କି ଆବେଦନ କରୁଛି। ଏବଂ ଆମ ଗ୍ରାମର ବହୁତ ମାନେ ପିଲାମାନେ ବାହାରେ ଅଛନ୍ତି, ମାନେ ଗୋଆ, ହାଇଦ୍ରାବାଦରେ ଅଛନ୍ତି। ସେମାନେ ମଧ୍ୟ ସେଠାରେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଆସିପାରୁନାହାନ୍ତି, ତେଣୁ ଖାଇବାକୁ ପାଉନାହାନ୍ତି। ତେଣୁ ସେମାନଙ୍କୁ କେମିତି ମାନେ ତୁରନ୍ତ ଆଣିବା ପାଇଁ ସରକାରଙ୍କ ଠାରେ ନିବେଦନ ଯେ ସେମାନଙ୍କୁ ବାହାରୁ ମାନେ ବାହାର ରାଜ୍ୟରୁ ଆଣି ଆମ ଗ୍ରାମରେ ପହଞ୍ଚାନ୍ତୁ ଚେକଅପ୍ କରି। ତେଣୁ ଏତିକି ମୁଁ ସରକାରଙ୍କ ଠାରେ ମାନେ ନିବେଦନ।